ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ଶିକ୍ଷାର ପରିଚାୟକ କଣ ଏବଂ ଶିକ୍ଷା ଗ୍ରହଣ କରୁଥିବା ସମୟରେ ବିଦ୍ୟାର୍ଥୀମାନେ କେଉଁ ଗୁଣାବଳୀର ବିକଶିତ କରିବା ଆବଶ୍ୟକ? ଭଗବାନ ଆଜି ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ହୁଏତ ପ୍ରକୃତରେ ଶିକ୍ଷିତ ହୋଇପାରିବା। ଏହା ହେଉଛି ବିଜ୍ଞାନ ଏବଂ ବୈଷୟିକ ଶିକ୍ଷାର ଯୁଗ। ଏହାର ସଭ୍ୟତା ଓ ସଂସ୍କୃତି ଭୌତିକ ଜଗତ ବିଷୟରେ ଥିବା ଜ୍ଞାନ ସହିତ ବାନ୍ଧି ହୋଇ ରହିଛି। ବର୍ତ୍ତମାନ ବିଦ୍ୟାର୍ଥୀମାନେ ଆତ୍ମା ତଥା ଆତ୍ମାର ସମ୍ପ୍ରସାରଣ ଏବଂ ହୃଦୟର ଶୁଦ୍ଧିକରଣ ବିଷୟରେ ଶିକ୍ଷା କରିବାର ଆବଶ୍ୟକତା ରହିଛି। ଏହି ଜ୍ଞାନ ଆତ୍ମଜୀବନର ଉନ୍ନତିର ତଥ୍ୟକୁ ଉନ୍ମୋଚିତ କରିଥାଏ। ଜ୍ଞାନର ବୃଦ୍ଧି ହେବା ସହିତ ହୃଦୟ ପ୍ରସ୍ଫୁଟିତ ହେବା ଆବଶ୍ୟକ। କେବଳ ହୃଦୟକୁ ଆଧ୍ୟାତ୍ମିକ ମାର୍ଗରେ ସମ୍ପ୍ରସାରିତ କରିପାରୁଥିବା ଜ୍ଞାନ ହିଁ ସମ୍ପୂର୍ଣ୍ଣ ଅଟେ। ଏହା ନୈତିକ ମୂଲ୍ୟବୋଧ ଗୁଡ଼ିକୁ ବୃଦ୍ଧି କରିବାରେ ସହାୟକ ହେବା ଉଚିତ। କେବଳ ତାହା ହୋଇପାରିଲେ ହିଁ ଏକ ସୁନିୟନ୍ତ୍ରିତ ଓ ଶୃଙ୍ଖଳିତ ଜୀବନ ନିର୍ବାହ କରିବା ସମ୍ଭବ ହୋଇପାରିବ। ପ୍ରକୃତ ଶିକ୍ଷାର ପରିଚାୟକ ହେଉଛି ନମ୍ର ଓ ନିରାଡମ୍ବର ଆଚରଣ। ଭାରତ ବର୍ଷର ମୂଲ୍ୟବୋଧ ଗୁଡ଼ିକ ଧର୍ମ, ନ୍ୟାୟ ଏବଂ ଜନ୍ମଗତ ଉତ୍ତମ ଚରିତ୍ର ଉପରେ ଆଧାରିତ। ପ୍ରକୃତ ଶିକ୍ଷାର ମୂଳଦୁଆ ଚାରୋଟି ସ୍ତମ୍ଭ ଯଥା ଆତ୍ମସଂଯମ, ଆତ୍ମସହାୟକ, ଆତ୍ମବିଶ୍ୱାସ ଓ ଆତ୍ମତ୍ୟାଗ ଉପରେ ସ୍ଥାପିତ ହୋଇଛି। ଆଜିର ବିଦ୍ୟାର୍ଥୀମାନେ ଆତ୍ମସହାୟକ ଗୁଣ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ତେବେ ସେମାନେ କିପରି ଆତ୍ମସଂଯମ ପ୍ରାପ୍ତ କରିପାରିବେ? ଶିକ୍ଷାର ଲକ୍ଷ୍ୟ କେବଳ ଜଣକୁ ସଫଳ ବ୍ୟକ୍ତିର ରୂପରେ ପରିଣତ କରିବା ନୁହେଁ, ବରଂ ସେମାନଙ୍କୁ ଏକ ଉତ୍ତମ ମାନବରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 23 ତାରିଖ 1988 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସାଂସାରିକ ଜ୍ଞାନ ଜଣେ ମଣିଷକୁ ମହାନ କରିଦେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ତାକୁ ଉତ୍ତମରେ ପରିଣତ କରିପାରିବ। ଜୟ ସାଇରାମ।